ପ୍ରସିକ୍ୟୁଟର କେନ୍ଦ୍ରାପଡ଼ା ଆଜି ସେ ବହୁ ଚର୍ଚ୍ଚିତ ଧନୁ ତୀର ହତ୍ୟାର ରାୟ ପ୍ରକାଶ ପାଇଛି ଆଉ ଏଥିରେ ସମ୍ପୃକ୍ତ ଆସାମୀ ବାଓମୁଣ୍ଡାକୁ ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲା ଦୌରା ଜଜ୍ ଗୋପାଳ ଚନ୍ଦ୍ର ବେହେରା ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ତାକୁ ଆଜୀବନ କାରଦଣ୍ଡ ଦଣ୍ଡିତ କରିଛନ୍ତି ତାପରେ ତାକୁ 1000 ଟଙ୍କା ଫାଇନ୍ କରିଛନ୍ତି ଆଉ ଫାଇନ୍ ନଦେଲେ 6 ମାସ ଅଧିକ ତାକୁ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଘଟଣାକ୍ରମରେ 25/1/2015 ଦିନ ଇଏ ଆସାମୀ ବାଓମୁଣ୍ଡା ସୁନାଗର ବାରିକକୁ ସିଏ ବୀରବାଟି ଦଣ୍ଡରେ ତୀର ମାରି ହତ୍ୟା କରିଥିଲା ଆଉ ଯେହେତୁ ସୁନାଗର ବାରିକ ସେ ବାଓମୁଣ୍ଡାର ସ୍ତ୍ରୀ ତା ଘରେ ଆଶ୍ରୟ ଦେଇଥିଲା ଆଉ ସେଇ ରାଗ ରଖିକି ସେ ତାକୁ ଏଇ ହତ୍ୟାକାଣ୍ଡ ଭେଇଥିଲା। ଏଥିରେ 25 ଜଣ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି ମାନନୀୟ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା ଜିଲ୍ଲା ଦୌରା ଜଜ୍ ଆସାମୀଙ୍କୁ ଦଣ୍ଡିତ କରିଛନ୍ତି।